ଦୃଢ଼ ଇଚ୍ଛାଶକ୍ତି ହିଁ ସଫଳତାର ମୂଳ ମନ୍ତ୍ର, ଏକଥାକୁ ପୁଣି ଥରେ ପ୍ରମାଣିତ କରିଛନ୍ତି ପୁରୀ ଗୋ ବ୍ଲକ ସାରଡ଼ା ଗାଁର ଲିଙ୍ଗରାଜ ପତ୍ର। 7 ବର୍ଷ ତଳେ ଏକ କୁକୁଡ଼ା ଫାର୍ମ ଆରମ୍ଭ କରିଥିବା ବେଳେ ଫଣି ବାତ୍ୟାରେ ଏହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା, ତେବେ ଭାଙ୍ଗି ନ ପଡ଼ି ପୁଣି ଆରମ୍ଭ କରିଥିଲେ ଫାର୍ମ। ଆଉ ଏବେ ସେ ପାଲଟିଛନ୍ତି ସଫଳ ଚାଷୀ। ଖାଲି କୁକୁଡ଼ା ଫାର୍ମ ନୁହେଁ, ନିଜ ବାଡ଼ିରେ ମାଛ ଚାଷ ସହ ଅନେକ ଫଳ ଓ ଫୁଲ ଗଛ ମଧ୍ୟ ଲଗାଇଛନ୍ତି ଲିଙ୍ଗରାଜ। ଏହି ଚାଷରୁ ଭଲ ଲାଭ ମିଳୁଥିବା ସେ କହିଛନ୍ତି। ଉଦ୍ୟମରେ କରିଛି, କୌଣସି ସରକାରୀ ସାହାଯ୍ୟ ମୋତେ ମିଳିନାହିଁ, କିନ୍ତୁ ଲାଭ ବି ହେଉଛି, ଚାଲିଛି। ଗାଡ଼ିଆ କରିଛି, ମାଛ ଚାଷ କରିଛି, ଗଛ ବି ଲଗେଇଛି, ସବୁ ହେଇଛି ଗଛ, ଆଉ ମାଛ ବି ଚାଷ ହେଉଛି। ବୃଦ୍ଧ ବୟସରେ ପରିବାର ପ୍ରତିପୋଷଣ ସହ 4 ପିଲାଙ୍କୁ ଉଚ୍ଚଶିକ୍ଷିତ କରିପାରିଛନ୍ତି ଲିଙ୍ଗରାଜ। ସେପଟେ ଚାକିରି ପଛରେ ନ ଗୋଡ଼ାଇ ଏହି ଫାର୍ମକୁ ଆଗକୁ ନେବାକୁ ଲକ୍ଷ୍ୟ ରଖିଛନ୍ତି ଲିଙ୍ଗରାଜଙ୍କ ପୁଅ। ସେହିପରି ଲିଙ୍ଗରାଜଙ୍କର ସଫଳତା ଦେଖି ଗାଁର ଲୋକେ ମଧ୍ୟ ଚାଷ ପ୍ରତି ଆଗ୍ରହ ଦେଖାଇଛନ୍ତି। ବାପା ଆମର ଗୋଲ୍ଡ ମେଡାଲ ପାଇଛନ୍ତି, ଆମ ଫାର୍ମ କଠିନ ପରିଶ୍ରମ କରୁଛନ୍ତି, ଫାର୍ମରୁ ଆମେ ମଣିଷ ହେଇଛୁ, ଏଇ ଫାର୍ମ ଆମକୁ ବହୁତ କିଛି ଇଏ କରିଛି। ଫନିରେ ଯେତେବେଳେ ଭାଙ୍ଗିଗଲା ଫାର୍ମଟା ଆମକୁ ଟିକେ ବହୁତ କଷ୍ଟ ହେଇଥିଲା, ଇଏ ଟାଇମ୍ ଲକଡାଉନ ଟାଇମ୍ରେ ପଇସା ପତ୍ର ଟିକେ ଅସୁବିଧା ହେଇଥିଲା, ତଥାପି ଦାଦା ଆମକୁ ମାନେ କୁଆଡୁ କ'ଣ କେମିତି ଆଣିକିରି ଫାର୍ମଟାକୁ କରି ଆମକୁ ଇଏ କରିଛି। ସେ ବହୁତ କଠିନ ପରିଶ୍ରମ କରିକି ଫାର୍ମରେ ସେ ବହୁତ ଆଗକୁ ନେଇଛନ୍ତି। ଆମେ ତାଙ୍କଠୁ ପ୍ରେରିତ ହଉଛୁ ଯେ ଆମେ ଆଗକୁ ଏଇ ଫାର୍ମ କେବେ କରିବୁ। ସେ କରିକି ବି ବହୁତ କଠିନ ପରିଶ୍ରମ କରିକି ସେ ତାଙ୍କ ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି। ଆଜିର ଯୁବପିଢ଼ି ଚାକିରି ପଛରେ ଗୋଡ଼ାଉଥିବା ବେଳେ ଲିଙ୍ଗରାଜଙ୍କ ସଫଳତା ଅନେକ ଯୁବପିଢ଼ିଙ୍କୁ ଆତ୍ମନିର୍ଭର ହେବାର ବାର୍ତ୍ତା ଦେଉଛି। ପୁରୀ କାକଟପୁରରୁ ଆଦିତ୍ୟ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।